ବାବା ଆସିଥିଲେ ସଙ୍ଗମ ଯୁଗରେ ପବିତ୍ର କରିବା ପାଇଁ। ଲକ୍ଷ୍ମୀ ନାରାୟଣ ହେବୁରେ ସନ୍ତାନ ସତ୍ୟ ଯୁଗରେ ଯାଇ। ସତ୍ୟ ତୟାରେ ପବିତ୍ର ଥିଲୁରେ ଜପରୁ ହେଲୁ ଲିକାରି। ତମ ବଧାନରେ କଳିର ଦୁନିଆ ସର୍ବେ ହେଲେ ଭଟ୍ଟାଚାରୀ। ବାବା ଆସିଥିଲେ ସଙ୍ଗମ ଯୁଗରେ ପବିତ୍ର କରିବା ପାଇଁ। ସେ ଯେ ଦୁଃଖରେ ସେ ଯେ ଦୁଃଖ ହତା ସେ ଯେ ସୁଖ କର୍ତ୍ତା ବିଶ୍ୱ କଲ୍ୟାଣକାରୀ। ପରମ ପିତା ସେ ପରମ ଶିକ୍ଷକ ସଦା ଗୁରୁ ସେ ସବୁ ବୋଲିଗଲା। ଦୁଃଖରେ ଡାକିଲୁ ପତିତ ପାବନ ଆସବାରେ ଦୟା କରି। ସନ୍ତାନ ଡାକରେ ପରମ ଧାମରୁ ଓହ୍ଲାଇ ଦୁଃଖ ବିହାରୀ। ବାବା ଆସିଥିଲେ ସଙ୍ଗମ ଯୁଗରେ କରିବା ପାଇଁ। ବ୍ରହ୍ମା ତନୁଜରେ ରଖି ହୋଇ ଆସି ଶିଖନ୍ତି ସେ ରାଜଯୋଗ। ଯୋଗାନିରେ ପ୍ରଭୁ ଭସ୍ମ କରି ପୂର୍ବ ବିକର୍ମର ବୋଝ। ବାବା ଆସିଥିଲେ ସଙ୍ଗମ ଯୁଗରେ ପିତା କରିବା ପାଇଁ। ଲକ୍ଷ୍ମୀ ନାରାୟଣ ହେବୁରେ ସନ୍ତାନ ସତ୍ୟ ଯୁଗରେ ଯାଇ। ଓ ସାଥୀ ଆଉ